ଆଈ। ମାମୁଁ ଘରେ ତାର ଉପସ୍ଥିତି ଆମକୁ ଟାଣି ଆଣେ ସହର ବଜାରରୁ ଗାଁର ଓଳିତଳକୁ। ତା ହାତ ତିଆରି ମଣ୍ଡା ପିଠା, ଚକୁଳି ପିଠାରେ କେଜାଣି କ'ଣ ଗୋଟିଏ ସ୍ୱାଦ ଲୁଚିକି ଥାଏ। ମୋ ମମି ଯେତେବେଳେ ମୋତେ ଗାଳି ଦିଏ, ସେ ତାକୁ ଓଲଟା ଗାଳି ଶୁଣାଇ ଦିଏ। ଯେତେ କଷ୍ଟ ଆସିଲେ ବି ଜୀବନରେ, ବାସ୍ ତା କୋଳରେ ମୁଣ୍ଡ ରଖିଦେଲେ ନା, ସବୁ କଷ୍ଟ ଉଭେଇଯାଏ। ରାଜାରାଣୀ ଗପ କହି ପାଖରେ ଶୁଆଇ ଦିଏ। ମୋର ଟ୍ୟୁସନରୁ ଫେରିବା ବାଟକୁ ଦାଣ୍ଡ ପିଣ୍ଡାରେ ବସି ଚାହିଁ ରହିଥାଏ। ତା ସାଙ୍ଗେ ବସି ପଖାଳ ଖାଇବାରେ ଗୋଟେ ଅଲଗା ଲୋଭ ଥିଲା ମୋର। ଆଈ ଘରୁ ଫେରିଲା ବେଳେ ବ୍ୟାଗ ଭର୍ତ୍ତି କରି ଜିନିଷ ଦିଏ, ପୁଣି ଲୁହ ମେଞ୍ଚାଇ ଦେଇ ତା ମାୟା ବନ୍ଧନରେ ବାନ୍ଧି ଦିଏ। ତା ଲକ୍ଷ୍ମୀ ବାକ୍ସରୁ 100 ଟଙ୍କିଆ ନୋଟ କାଢ଼ି ହାତରେ ଧରାଇ ଦିଏ। ସେ ଦିନ ଆଉ ଏବେ ନାହିଁ। ତୋ ବିନା କିଏ ଖୁସିରେ ରହିପାରିବ? ନିଦ ନ ଆସିଲେ କିଏ ନିଜ କୋଳରେ ଶୁଏଇ ଦବ? କିଏ ଆଉ ସୁନ୍ଦରୀ କହିକି ଡାକିବ? କିଏ କହିବ ମତେ ଆଖିର ତାରା? ଭଗବାନଙ୍କ ନାଁ ପୂର୍ବରୁ ସବୁବେଳେ ତୋ ନାଁ ଧରୁଥିବି। ତୁ ଅମର ରହ, କେବଳ ଏତିକି ପ୍ରାର୍ଥନା କରିବି ମୋ ଆଈ। ସିଏ ମା, ଆମ ମା, ମନ ଯାର ମମତାର ସାତ ସାତ।